କବିଲ ସରକାରକୁ ଆମେ ମାନେ ପଚାରୁଛୁ, ଆମକୁ ଯୋଉ 45 ପ୍ରକାର କାମ ଦେଇଛି, ଜନ୍ମରୁ ମହାପରାୟଣ କାମ ପର୍ଯ୍ୟନ୍ତ ଯୋଉ ପଇସ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଉ 45 ପ୍ରକାର କାମ ଦେଇଛି, 50 ଟଙ୍କା, 20 ଟଙ୍କା, 100 ଟଙ୍କା, 150 ଟଙ୍କା, 300 ଟଙ୍କା, ସେଇ ନବୀନ ସରକାର ତା ଜବାବ ଦିଅନ୍ତୁ, ଆପଣ ଖୁସି ତ? ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆଜି ଜେଲ୍ ଭଲ ଆନ୍ଦୋଳନ କରାଯାଇଛି। ଏ ନେଇକି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟ ସମୟରେ ଆପଣ ଦେଖୁଛନ୍ତି ଏକ ବିଶାଳ ରାଲିରେ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ନେଇ ନାରା ମଧ୍ୟ ଦେଉଛନ୍ତି। ଯେହେତୁ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ଆଶାକର୍ମୀମାନେ ଯେଉଁ କଥା କହୁଛନ୍ତି କି ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେମାନେ ସଜାଡ଼ୁଥିବା ବେଳେ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ଏ ନେଇକି ସେମାନେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇଛନ୍ତି, ଅଭିଯୋଗ କରିଛନ୍ତି, ହେଲେ ସେମାନଙ୍କ ଦାବିକୁ ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଭାରତୀୟ ମଜଦୁର ସଂଘ ବିଏମ୍ସି ସହ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ମିଳିତରେ ସେମାନେ ସେମାନଙ୍କ ଜେଲ୍ ଭରୋ ଆନ୍ଦୋଳନ କରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ବିରାଟ ରାଲି ଆସିଛନ୍ତି। ଆମେ ପ୍ରଥମେ ଭାରତୀୟ ମଜଦୁର ସଂଘର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଏମାନଙ୍କର ଦାବି, କାହିଁକି ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ଆଜି ସେମାନେ ଜେଲ୍ ଭରୋ ଆନ୍ଦୋଳନ ଭରି ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଆପଣ ଗତ 29 ନଭେମ୍ବର 29 ତାରିଖରୁ ଆମେ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଯେ ସରକାରୀ କର୍ମଚାରୀର ମାନ୍ୟତା EPFSI ଲାଗୁ କରିବା, ଜଣେ ଆଶାକର୍ମୀ ମୃତ୍ୟୁବରଣ କଲେ ତାକୁ 5 ଲକ୍ଷ ଟଙ୍କା ଦେବା ଏବଂ ଅବସରକାଳୀନ ଭତ୍ତା ତାକୁ ଦେବା ପାଇଁ, ଇଏ ସବୁ ବିଭିନ୍ନ ଦାବି ନେଇକି ଗତ 29 ତାରିଖରେ ଭୁବନେଶ୍ୱର ଲୟର PMG ସାମ୍ନାରେ 60,000 ଆଶାକର୍ମୀଙ୍କର ବିକ୍ଷୋଭ ସମାବେଶ ହେଇଥିଲା। ତାପରଠୁ ଆମର ପ୍ରତ୍ୟେକ ଜିଲ୍ଲା ସେଠି ଆଜି ପର୍ଯ୍ୟନ୍ତ ଧାରଣା ଦେଉଛନ୍ତି ଭୁବନେଶ୍ୱରରେ, ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ସେଥିପାଇଁ ଆଜି ନିଷ୍ପତ୍ତି ନିଆହୋଇଥିଲା ପ୍ରତ୍ୟେକ ଜିଲ୍ଲାରେ ଆଜି ଜେଲ୍ ଭରୋ ଆନ୍ଦୋଳନ କରିବୁ ଏବଂ ଆଶା ଭଉଣୀମାନେ ସମସ୍ତେ ଗିରଫଦାରୀ ଦେବେ, ସେ ବିଷୟରେ ଆଜି ନିଷ୍ପତ୍ତି ନେଇଥିଲେ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ତରଫରୁ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ଆଜି ଏକତ୍ରିତ ହୋଇଛି ଗିରଫଦାରୀ ହେବା ପାଇଁ ଆଜି ପ୍ରସ୍ତୁତ ହୋଇକି ଆସିଛନ୍ତି। ସରକାରକୁ ଦାବି ଉପସ୍ଥାପନ କଲେ ସରକାର ଶୁଣିଲେ ନାହିଁ, ତ ସେତେବେଳେ ସେମାନେ ନିଷ୍ପତ୍ତି ନେଲେ, ସରକାର ସେମାନଙ୍କୁ ଯଦି ଉଚିତ ନ୍ୟାୟ ନଦେବେ ତାହେଲେ ସେମାନଙ୍କୁ ଜେଲ୍ରେ ରଖନ୍ତୁ ଏବଂ ସେମାନେ ଏ ନେଇକି ଲଢ଼େଇ ଯାଇ ରଖନ୍ତୁ। ଆମେ ଦେଖିବା ଯେଉଁ ଆଶାକର୍ମୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା। ଆଜ୍ଞା ଦିଦି, ଆପଣମାନେ ଆଜି ଜେଲ୍ ଭରୋ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି, କାହିଁକି ଜେଲ୍ ଭରୋ ଆନ୍ଦୋଳନ? ଆଜ୍ଞା, ଆମେ ଆଜି ଜେଲ୍ ଭରୋ ଆନ୍ଦୋଳନ କରିଛୁ ଯେ ଆମର ଆଜିକୁ 29 ତାରିଖରୁ ଆଶାକର୍ମୀମାନେ ରାଜରାସ୍ତାରେ ଶୀତ କାକର ଖରା ବର୍ଷା ସହି ସେଠି ଦିଦିମାନେ ଆମେ ପଡ଼ି ରହିଛୁ। ଏ ସରକାର ତାଙ୍କର ଚିନ୍ତା ରହିବା ଦରକାର ଯେ ମାଆକୁ ସମ୍ମାନ, ଗାଁକୁ ବିକାଶ ହେଇ ମାଆକୁ ସମ୍ମାନ ତାଙ୍କର ଗଲା କୁଆଡ଼େ। ମାଆକୁ ସମ୍ମାନ ଯଦି ତାଙ୍କର ଅଛି ତାହେଲେ ଆମେମାନେ ଯେତେବେଳେ ପିଲା ଛୁଆ ଘିନି ବର୍ଷା କାକର ଶୀତ କାକରରେ ପଡ଼ି ରହିଛୁ ତାଙ୍କର ସେ ସମ୍ମାନ ଗଲା କୁଆଡ଼େ? ଆଜି ସ୍ୱାସ୍ଥ୍ୟ ସେବା ମାତୃ ମୃତ୍ୟୁ ହାର ଶିଶୁ ମୃତ୍ୟୁ ହାରର ଯୋଉ ସରକାର ବାହାବା ନେଉଛନ୍ତି ସେ କମେଇବା ଦିଗରେ କାହାର ବେଶୀ ହାତ ଅଛି? ଏଇ ଆଶାକର୍ମୀଙ୍କର ବେଶୀ ହାତ ଅଛି। ତେଣୁ ସେଇଥିପାଇଁ ଆମେ ଆମର ସୁରକ୍ଷା ପାଇଁ ଆମର ମାସିକ ବେତନ 8,000 ଟଙ୍କା PF ଆଉ SI ଲାଗୁ କରିବା, ଅବସରକାଳୀନ 5,000 ଟଙ୍କା ପେନ୍ସନ୍, ଅବସର ବେଳେ ଆମକୁ 5 ଲକ୍ଷ ଟଙ୍କା ଏକକାଳୀନ ଦେବା ପାଇଁ ଆମେ ଦାବି କରୁଛୁ। ସରକାର ଏସବୁ ଶୁଣିବା ଭାବୁଛନ୍ତି, ଆପଣ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ଚେତାବନୀ ଦେଇଛନ୍ତି, ସେଠି PM ଲୋୟର PMG ରେ ଆନ୍ଦୋଳନ କଲେ, ସରକାର ଏ ଜେଲ୍ ଭଳି ଆନ୍ଦୋଳନ କରି ଦାବି ଶୁଣିବେ ଭାବୁଛନ୍ତି ଆପଣ? ନିଶ୍ଚୟ ଶୁଣିବେ, ନ ଶୁଣିବେ ଯଦି ଆଗାମୀ ଦିନରେ ନିଆଁ ଜଳିବ ଆମେ ସରକାରଙ୍କ ଭୋଟ ବର୍ଜନ କରିବୁ, ଆଉ ସମଗ୍ର ଓଡ଼ିଶା ରାଜ୍ୟ ଆଶାକର୍ମୀ ମାନେ ଭୋଟ ବର୍ଜନ କରିବୁ, ଆମେ ନିଆଁ ଜଳିବୁ, ଆମେ ରାସ୍ତାଘାଟରେ ବସିବୁ। ଆମର ପ୍ରକୃତି ଦାବି ହଉଛି ଆମକୁ ସ୍ଥାୟୀ ନିଯୁକ୍ତି, ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ, ଆମର ଏଇଟା ପ୍ରଥମ ଦାବି। ଆଉ ଆମେ ସରକାରଙ୍କୁ ଏଇଥର ଆମେ ଚେତେଇ ଦେବୁ ଯେ ଆମର ସେ ଶୁଣୁଛନ୍ତି ନା ଶୁଣୁନାହାନ୍ତି, ଯେତେ ପର୍ଯ୍ୟନ୍ତ ନ ଶୁଣିଛି ଆମେ ରାସ୍ତାରେ ହଟିବୁ ନାହିଁ, ଆନ୍ଦୋଳନ ପରେ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ ଆମେ ହଟିବୁ ନାହିଁ, ଆମେ ବାରମ୍ବାର ଏମିତି ଆନ୍ଦୋଳନ କରି ଚାଲିଥିବୁ। ଏଇଟା ସେମାନଙ୍କର ଯୋଉ କ୍ଷୋଭ କଥା ଆପଣ ଶୁଣୁଛନ୍ତି ଯେ ଯେତେବେଳେ ସରକାର ସେମାନଙ୍କ ଦାବି ନ ଶୁଣୁଛନ୍ତି, ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନରେ ସରକାରକୁ ଉଚିତ ଦେବେ ଏବଂ ସେମାନେ ସମସ୍ତେ ଏଥିଲାଗି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୋଉ ଆଶାକର୍ମୀମାନେ ଅଛନ୍ତି ସେମାନେ ଯାହା ବିକ୍ଷୋଭ କରୁଛନ୍ତି, ସେମାନଙ୍କର ଦାବି ଯେଉଁ ନ୍ୟାୟ ଦାବି ଅଛି ଏବଂ ଯେହେତୁ ଶିଶୁ ମୃତ୍ୟୁହାରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାର ପ୍ରାଥମିକ ଯେଉଁ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣେଇଲା ପରେ ବି ସରକାର ଜଣଉନାହାନ୍ତି। ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନ କଥା କହୁଛନ୍ତି, ତ ଏମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଯଦି ମାଆକୁ ସମ୍ମାନ କଥା ସରକାର କହୁଛନ୍ତି ସେ ସମ୍ମାନ ଗଲା କୁଆଡ଼େ? ଏ ନେଇକି ସେମାନେ ମଧ୍ୟ ବିକାଶ କଥା କହୁଛନ୍ତି। ଆଜ୍ଞା,
कौन दाबी कौन करबे आसु आगामी दिन कौन कार्यकर्ता कौन कोबे छ कौन आज आगामी दिन कौन माउसी आछथि जो दाबी रहि छ अपन कर अपन दाबी पूर्ण करबा पई हम आछि दाबी पूर्ण करबा पई सरकार नकरबा हम लड़ई हबो लड़ई कौन लड़ई करबे हम जिंदा लड़ई करियो आशा आशा करमे ने कि युद्ध ही लड़ई करबे जो कथा कहूँ माँ मैंने पूरा सब एकत्रित जो आशाकर्मी मैंने एकत्रित होती चाहते कि सरकार जो स्थायी सरकारी मान्यता दबा एवं जो स्थायी निजुक्ति कथा कौन ता सहित जो भाव आशाकर्मी मैंने तृणमूल स्तर में शिशु मृत्युहार आरंभ कर जेकोसी कार्य सरकार रोच से आशाकर्मी मैंने प्रथम आसुच्च कि सरकार से कथा शुणुना दीदी हेलो आमर दाबी हूँ मासकु 18,000 टंका दाबी ता सहित ईपीएफ ईएसआई लागू करबे आमर दाबी ता सहित आम जो अवसर समय रे 5,00,000 टंका आमर दाबी मृत्यु बरण कले आमर 5,00,000 टंका दाबी सब कथा सरकार करूना दिना कोन ना किछि अपर्यंत किछि सुनिना आज जेल भरो आंदोलन करचोंती या परवर्ती कार्यक्रम कोन आप एमिति आमर चालू रहइबो न सुनिबा पर्यंत आगे तो सरकार न सुनचंती सेते पर्यंत आशा दीदी मान कर आंदोलन जारी रहे बोली से कड़ा चेतावनी सरकार को देचंती दीदी कौन सब कौन दीदी आप सब दाबी कौन रही जेल भरो आंदोलन आमे जेते दिन हला काम कलुनी ठिकादार भाया काम करूछु किंतु आमर परमानेंट किछि नाही तनु आमर आमे चाहूछु आमे गोटे सरकारी मान्यता पाई आमर ओरिजिनालिटी बोली किछि नाही सेटा पाई आमर दाबी कौन आप तो दाबी कर बारंबार कौन सरकार दाबी आप सब कम कर सरकार विभिन्न कम कर स्वास्थ्य कार्यक्रम तो सरकार कहीं शुणुना कौ टाल्टल आज्ञा देखु आज माननीय मुख्यमंत्री जो गाँव को विकास माँ को सम्मान ये हूँ नग्न चित्र माने दुखद दायक कथा जो 100 टंका 50 टंका 300 टंका 150 टंका जो हिसाब से आम को आज्ञा खटौंट जो कोरोना महामारी समय रे जे प्रकार जन आशाकर्मी घर को घर जा स्वास्थ्य सेवा जोगाई से भाव में भल भाव माननीय मुख्यमंत्री को जना ए बाबद कारण से देशर नंबर वन मुख्यमंत्री होती आज्ञा कहापाई होती आज्ञा मातृ मृत्युहार शिशु मृत्युहार कमे कि आज्ञा जो दाबी अच्छी आग आम 10 दफा दाबी अच्छी जो पर्यटन आम दाबी पूरण न होती से पर्यटन 29 जो कार्य बंद आंदोलन कराई अनिर्दिष्ट काल भुवनेश्वर जो भौनी माने बस शीतरे काकरे जो छोट छोट पिला मान को बस आज्ञा ये कौन सरकार को किसी देखाऊनी आज्ञा ये दुख देखाऊनी या कौन गाँव को विकास माँ को सम्मान चित्र कह मुख्य कथा है नवीन नवीन सरकार माने नवीन सरकार जो स्वार्थ माने खुशी तो आम मैंने कही हाँ आम खुशी नवीन सरकार को आम मैंने पचारू जो 45 प्रकार कम दे जन्म रु महापरायण कम पर्यटन जो हरिश्चंद्र योजना पर्यटन जो 45 प्रकार कम दे 50 टाँचा 20 टाँचा 100 टाँचा 150 टाँचा 300 टाँचा से ही नवीन सरकार तर जवाब दूँ आप खुशी तो राजस्थान आम मान जो हीनस्था करे रात आम पिलार एमती है मार एमती है चलत कम करवा से सरकार आमको से जवाब दिंतु आपते खुशी अच्छा बाबद आम मान जो राति राति दिन रात कटौं स्वास्थ्य हासिल आम कांध में बंधु रखी ग्रास रुट जो आमको स्वास्थ्य सेवा पर्यटन मेडिकल पर्यटन नहीं कटौं के स्वार्थ से कम कर तार जवाब आम सरकार दिंतु आम मैंने राजस्थान बस जिते पर्यटन आम सरकार न बुझे आमर कथा
देखुं जो आशाकर्मी मैंने देखुं जो माँ मैंने कहते हैं सरकार से अस्त्र करी देशर राज्यर नंबर वन सरकार होती कितु सेमकर जो दाबी रही आज पूरण करते पर्यटन से दाबी पूरण नहीं होने आंदोलन करेंगे और जेल भर आंदोलन को तीव्रतर करेंगे सहित भारतीय मजदूर संघ जो साथ आज बालेश्वर जिलापाल कार्यालय परिसर से आक्षोभ कर देखा जाऊ के सरकार एम दुख शुणे और सेमकर दाबी पूरण करेंगे। बालेश्वर कैमरा पर्सन ज्ञानेन्द्र दास सहित प्रकाश महंती अर्गस न्यूज़।